ଆମର ଦାବି ଆମର ଦାବି ଆରେ ମନ୍ତ୍ରୀ ତମେ ପର ଖାଅ ସୁସ୍ଥ ହୁଅ ଛାତ୍ର ମାନଙ୍କୁ ନ୍ୟାୟ ଦିଅ ନ୍ୟାୟ ଦିଅ ନ୍ୟାୟ ଦିଅ ମନ୍ତ୍ରୀ ତମେ ପର ଖାଅ ସୁସ୍ଥ ହୁଅ ଛାତ୍ର ମାନଙ୍କୁ ନ୍ୟାୟ ଦିଅ ନ୍ୟାୟ ଦିଅ ନ୍ୟାୟ ଦିଅ ଆରେ ରୋହିତ ପୂଜାରୀ ତମେ ଇସ୍ତଫା ଦିଅ ଆରେ ଅଯୋଗ୍ୟ ମନ୍ତ୍ରୀ ରୋହିତ ପୂଜାରୀ ଇସ୍ତଫା ଦିଅ ଇସ୍ତଫା ଦିଅ ଇସ୍ତଫା ଦିଅ ଆରେ ଅଯୋଗ୍ୟ ମନ୍ତ୍ରୀ ରୋହିତ ପୂଜାରୀ ଇସ୍ତଫା ଦିଅ ଇସ୍ତଫା ଦିଅ ଛାତ୍ର ମାନଙ୍କୁ ନ୍ୟାୟ ଦିଅ ଆମର ଦାବି।